ଶୁଣୁଛି ଛବିଶରେ ଆସିବେ ଆଲୋଚନା କରିବା ପାଇଁ, ଯାହାକୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କହିବେ ଆମେ ୱେଲକମ୍। ଆଉ ଗୋଟେ ଚର୍ଚ୍ଚା ହେଉଛି କ'ଣ ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ କେଲା କୁମାର ବି ବଦଳିବେ ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦେବ ଆଜ୍ଞା, କେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସିସି ସଭାପତି ବି ନବୀନ ପଟ୍ଟନାୟକ, ଗୋଟାଏ ତ ଏଇନା ନବୀନ ଆଉ ଅନ୍ୟ କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁଁ ଦେଖିବୁ ଜଣାପଡ଼ୁଛି ମେ 7 ସୁଦ୍ଧା ହେଇଛି।